ଯେମିତି କ'ଣ ହବନି ସେଇଭଳିଆ ବାଡ଼ବ। ହଉ ଠିକ ଆମେ ସ୍ତ୍ରୀ କେ ଠିକ କାମ ଶିଖିନି ଆଗେ ଆଣିକି ମଣିଷ ଲସ୍ରେ ପଡ଼ିଛି ଖାଲି ହଇରାଣ କରୁଛନ୍ତି ଏଟା ଆଣିକି ଦିଅ ଏଟା ଆଣିକି ଦିଅ ପାଖରେ ସବୁ ଦେଇଦିଅ ଉଠ ଟିକେ ଏଇ ପିଲାଟା ପାଇପ୍ ଧରେଇ ଦିଅ ଭୁକ ଧରେଇ ଦିଅ ସବୁ ଜିନିଷ ଧରେଇ ଦିଅ ଇଏ କ'ଣ ବାଡ଼ିରେ କ'ଣ ଫ୍ୟାନ୍ଟା ବୁଲିବ ହଁ ସେ ବାଡ଼ିରେ ଫ୍ୟାନ୍ଟା ବୁଲଉଛି ଗୋଟେ ଲକ୍ ଦେ ଏମିତି ଗୋଟେ ମିସ୍ତ୍ରୀ ଆଣିଛି ସେ ଲକ୍ ମାଗିଲେ ଲକ୍ ଦେବାକୁ ପଡ଼ୁଛି କିଛି କାମ ଜଣା ନାହିଁ ଖାଲି ବେକାରରେ ସବୁ ଭିତରେ ଆମକୁ ଲସ୍ କରୁଛନ୍ତି ଏଥିରେ କହୁଛନ୍ତି ପଇସା ଦିଅ ପଇସା ଦିଅ ବୁଲାଣି ତ ବାପା କାମ କରୁଛନ୍ତି ଆସିଲେ କରିବୁ ଇନା କହୁନି କାଟେ ତମେ କେହି କାଟିବା ଦରକାର ନି ପଳାଡୁ କାଟିବ ସଞ୍ଚିନା କାଟିବ ସାଇଜ ରେ କାଟିବ ଟେପ କାଟିବ ସେଟା ଅଲଗା ଅଲଗା ଖାଟ ଉଠା ବସ ରଖୁଡ଼ି ପଚାରି ଦେବି ରାତିରେ ଘଡ଼ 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 ହଉଛି ତାର ଛିଡ଼ି ଯିବ
ଦେଖନ୍ତୁ ଦେଖନ୍ତୁ ଇଏ ଆଇଥିଲା ରେଗୁଲେଟର ଏଟା ହେଇଥିଲା ଏ ଯୋଉ ଇଏଟା ବୁଡ଼ୁ ଇଏଟା ଗରିବ ଲୋକ ଗୋଟେ ଫ୍ୟାନ୍ ମୋ ଛୁଆ ମାନେ କାମରେ ଲାଗିଯାଇଛନ୍ତି। ଆମ ଘର ଟିକେ ଅଳିଆ ଦଳିଆ ଅଛି, ଆମର ଟିକେ ହାଇ କ୍ୱାଲିଟି ଲୋକ ନୁହଁ, ଆମେ ଟିକେ ଗରିବ ଆଉ ମାନେ ମିଡିଲ ସାଇଜର ଆଉ। ତମକୁ ମାନେ କଣ ପାଇଁ ତମକୁ ମୁଁ କେତେ ପଇସା ଦେବି? ବାରଣା ପଇସା ଦେବି ଆଉ, ଆଠଣା ଦେବି ତମକୁ, ଆଠଣା ହେଲା। ଆଉ କେତେ ଦେବି? ଆଠଣାରେ କରିବ ଯଦି କ'ଣ, ନ କରିବ ନାହିଁ ଯଦି ବାଟ ଖସିକି ଯୁଆଡ଼େ ହେଲେ ଯାଅ। ଏଇ ରାତିଟା ରାତିରେ ଆଇଛ ବୋଲି ଖାଲି କାମରେ ଲଗେଇ ଦେଉଛ। ଆଠଣା ପଇସାରୁ ଅଧିକ ଦେଇପାରିବ? ମିସ୍ତ୍ରୀ ହେଇଛ ଟେପ୍ ଆଣ ଆଇଛ ଯୋଉ ନାଇଁ ଠିକ୍ କରିବା ପାଇଁ? ସେ ନାହାନ୍ତି ଆମର ଗୋଟେ ଜରି ଟେପ୍ ଥିଲା ପରା, ତମେ ବ୍ଲଗ୍ କରୁଛ ନା ତମର ସବୁ ଅଳିଆ ଦଳିଆ କୋଉଠି ରଖିଛ ନ ରଖିଛ ସେଇ ସବୁ କହୁଛ। ଏଇଟା ଆମର ଆସିଛି ଆଜି, ଏଇଟା ଟିକେ ଫିନ୍ ଦିନରେ ଫିଟିଂ କଲା ଆସିକି ଭିଡ଼ିଓ କରିନଥିଲ? ଆଉ ତାହେଲେ ଘରେ ଆମର କେହି ନଥିଲେ, ସେ କରିଦେଇଛନ୍ତି ଆଉ ଛୁଆମାନେ ଟିକେ ତାଙ୍କ ବାପାଙ୍କୁ ହେଲ୍ପ କରିଛନ୍ତି, ଆଉ ମୁଁ ଟିକେ କ୍ୟାମେରାମ୍ୟାନ୍ ସାଜିଛି ଆଉ। ରଖୁଛି, ବାଏ। ରାତିରେ ମିସ୍ତ୍ରୀ ଆମର ଠିକ୍ କରୁଛନ୍ତି, ନହେଲେ ପଇସା ଦେବିନି। ମାରିଦେଲେ ମୋତେ ମୋ ଛାତ ଯେମିତି କ'ଣ ହବନି ଏଇଭଳିଆ ବାଡ଼ବ। ହଉ ଠିକ୍ ଆର ମିସ୍ତ୍ରୀ କେ ଠିକ୍ରେ କାମ ଶିଖି ନାହାନ୍ତି, ଆଣିକି ମଣିଷ ଲସ୍ରେ ପଡ଼ିଛି, ଖାଲି ହଇରାଣ କରୁଛନ୍ତି। ଏଟା ଆଣିକି ଦିଅ, ଏଟା ଆଣିକି ଦିଅ, ପାଖରେ ସବୁ ଦେଇଦିଅ। ପାଇପ୍ ଧରେଇ ଦିଅ, ଉକ ଧରେଇ ଦିଅ, ସବୁ ଜିନିଷ ଧରେଇ ଦିଅ। ଇଏ କ'ଣ ବାଡ଼ିରେ କ'ଣ ଫ୍ୟାନ୍ଟା ବୁଲିବ? ହଁ ସେ ବାଡ଼ିରେ ଫ୍ୟାନ୍ଟା ବୁଲଉଛି, ଗୋଟେ ଲକ୍ ଦେ। ଏମିତି ଗୋଟେ ମିସ୍ତ୍ରୀ ଆଣିଛି, ସେ ଲକ୍ ମାଗିଲେ ଲକ୍ ଦେବାକୁ ପଡ଼ୁଛି, କିଛି କାମ ଜଣା ନାହିଁ, ଖାଲି ବେକାରରେ ସବୁ ଭିତରେ ଆମକୁ ଲସ୍ କରୁଛନ୍ତି। ଏଥିରେ କହୁଛନ୍ତି ପଇସା ଦିଅ, ପଇସା ଦିଅ, ବୁଲାଣି ତ ବାପା କାମ କରୁଛନ୍ତି। ବାଗେଇକି ଆଖିରେ ନହେଲେ ଗୁଣ୍ଡ ପଡ଼ିବ, ସିଲେଟ ଗୁଣ୍ଡ ଗୁଡ଼ା ନା। ହଁ ମାମା, ଆମ ଛାତ ବି ଭଲ କରେ ଗିଡ଼ି କରୁନାହାନ୍ତି, ଖାଲି ପଇସା ନେଇ ଖାଇଦେଇଛି। ଏଇଟା ମୋର କିଗ୍ରେ, ଏଇଟା ମୋର କିଗ୍ରେ, ମୋ ଗୁଲିଆଟା, ମୋ ଗୁଲିଆଟା, ମୋ ଗୁଲଗୁଲିଆଟା।
କାମ ଭିଡ଼ିଓଟି ଲାଇକ୍ କରିବେ କହିଦେବି ହଉ ଲାଇକ୍ କରିଦିଅ ଖାଲି ଅଳିଅ ଘର ଗଦେଇ ଦେଇଛନ୍ତି ହାଇ ଫ୍ରେଣ୍ଡସ୍ ବର୍ତ୍ତମାନ ଆମର ଅଧା କି ପ୍ୟାନ ଫିଟି କ'ଣ କେ ଜାଣି ସେ ପ୍ୟାନ ବୁଲେଇଲାଣି ଦେଖାଯାଏ ଫ୍ୟାନ ଦେଖନ୍ତୁ ମୋ ଲୋକ ବୁଲିଲାନି ମୋ ଘର ପୁରା ସିଂଚଦ୍ର ପୁରା ଝାଳ ପୁରା ଆଜି ସେଇ ଫିଟିଂ କରା ହେଉଛି କାଲି ଆଉ ତ ଦେଖା ହବ ମିଶେଇକି ନା ଖାଲି ରେଗୁଲେଟରଟା ଠିକ ହବ ରେଗୁଲେଟର କ୍ୟାମେରା ଭିତରେ ମୋବାଇଲଟା ଫସି ଯାଉଛି ନାକଡ଼ା ପୋଛି ଦିଅ ସିଙ୍ଗାଣି ବାହାରି ପଡ଼ିବ କାମ କରିବା ଝାଳ ନାଳ ପୁରା ମେସିନ୍ ଠିକ୍ କଲେ ରେଗୁଲେଟରଟା ଲଗାଇଦେବ ଆଜିକ ପାଇଁ ଏତିକି ବ୍ଲଗ୍ ଆଉ ଆଗକୁ ବଢ଼ିବାନି କାହିଁକିନା ଆମର ଫିଟିଂ କରିବା ପାଇଁ ରାତି ବହୁତ ରାତି ଚାଲିଛି ଆଉ ସେଥିପାଇଁ ଆଜି ଏତିକି ଭିଡ଼ିଓ ବନା ହେଇଛି ଏତିକି ଦେଖନ୍ତୁ ଆଗକୁ ଯାହା ଦେଖା ହବା କଥା ଆଉ ନେକ୍ସଟ ଭିଡ଼ିଓ ଦେଖିବ ନା କାଲି ଆଉ ଏତିକି ବାବୁ କରୁଛନ୍ତି କାହିଁକିନା ରାତିରେ ଆସିକି ଢେର କାମ କଲେଣି ଆଉ କରିପାରିବେନି ଆମେ ତାଙ୍କୁ ମନା କଲୁ ଥାଉ କାଲି ଫିଟିଂ କରିବ ରଖୁଛୁ ଆଉ ଭିଡ଼ିଓଟା କେମିତି ଲାଗିଲା ପଡ଼ିଆ କହିଦେଲୁ ଭିଡ଼ିଓଟା ଲାଇକ୍ କରିଦେବ ଆମକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୁହାର କରିଦେଖ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।